ନମସ୍କାର, ଆପଣ ସମସ୍ତଙ୍କୁ ଗୁପ୍ତ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ କହିବି, ଯେଉଁ ତାନ୍ତ୍ରିକ ପ୍ରୟୋଗ ଆପଣମାନେ ସମସ୍ତେ କରିପାରିବେ। ଯଦି ଆପଣ କୌଣସି ଝିଅଟିକୁ ପସନ୍ଦ କରୁଛନ୍ତି କିମ୍ବା ତାକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଧରାଛୁଆଁ ଦେଉନାହିଁ, କିମ୍ବା ଆପଣ ଯେଉଁ ପୁଅଟିକୁ ଭଲ ପାଉଛନ୍ତି ସେ ପୁଅ ଆପଣଙ୍କୁ ଚାହୁଁନାହିଁ କିମ୍ବା ଆପଣଙ୍କୁ ଘୃଣା କରୁଛି, କିନ୍ତୁ ଆପଣମାନେ ଚାହୁଁଛନ୍ତି ଯେ ନିଜର ପ୍ରେମିକ ପ୍ରେମିକାଟିକୁ ଭଲ ଭାବରେ ନିଜର ହାତ ମୁଠା ରଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ କଥା ମାନୁ ବୋଲି ଚାହାନ୍ତି, ତାହେଲେ ଆଜିର ତାନ୍ତ୍ରିକ ପ୍ରୟୋଗ ବିଧି ନିଶ୍ଚିନ୍ତ ଭାବରେ କରନ୍ତୁ। ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଥିଲେ କିମ୍ବା କୌଣସି ପୁଅଟିକୁ ଭଲ ପାଉଥିଲେ ବହୁତ ଦିନ ଧରି, କିନ୍ତୁ ସେ ଆପଣଙ୍କୁ ଦୂରେଇକି ଚାଲିଯାଇଛି, ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ନମ୍ବରଟିକୁ ବ୍ଲକ୍ କରିଦେଇଛି କିମ୍ବା ଆପଣଙ୍କ ସହିତ କୌଣସି ଯୋଗାଯୋଗ ରଖୁନାହିଁ କିମ୍ବା ଆପଣଙ୍କୁ ଭଲ ପାଉନାହିଁ, ତାହେଲେ ଏହି ଉପାୟ ମଧ୍ୟ କରିପାରିବେ। ଆପଣମାନଙ୍କୁ ଯେଉଁ ଗଛର କାଠି ଦେଖାଉଛି, ଏହି କାଠିଟିକୁ ଧରିକି ଆପଣ ଏହି ପ୍ରୟୋଗ ଯଦି କରିଦେବେ, ତାହେଲେ ସେଇ ଝିଅ, ସେଇ ପୁଅ ଆପଣଙ୍କ ପାଇଁ ପାଗଳ ପରିକା ହେବାକୁ ଲାଗିବ, ଆପଣଙ୍କୁ ପାଗଳ ଭଳିଆ ଭଲ ପାଇବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି କହିଦେଉଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିବି, ସେଇ ପ୍ରୟୋଗ ଆପଣମାନେ ଥରେ ମାତ୍ର ପ୍ରୟୋଗ କରିବେ, କିନ୍ତୁ ମନରେ ଶ୍ରଦ୍ଧା ବିଶ୍ୱାସ ରଖିବେ ଏବଂ କରିବେ। ଆଉ ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ ଆପଣ କେବେ ହେଲେ କରନ୍ତୁ ନାହିଁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ। ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରି ନିଅନ୍ତୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜୟ ମା କାମାକ୍ଷା ଦେବୀ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ବନ୍ଧୁଗଣ, ଏହି ପ୍ରୟୋଗଟି ଆପଣ ଯେକୌଣସି ଶନିବାର ଦିନ କରିବାକୁ ପଡ଼ିବ। ଯେକୌଣସି ଶନିବାର ଦିନ କରିବେ କ'ଣ? ସକାଳୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ଗୋଟିଏ କାଗଜରେ ଆପଣ ନିଜର ନାମ ଏବଂ ସେଇ ଝିଅର ନାମ ଲେଖିନେବେ। ତାହାପରେ ତା ତଳେ ଏହି ମନ୍ତ୍ରଟି ଲେଖିବେ, ଓମ୍ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟି ଲେଖିବେ ସେଇ କାଗଜରେ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ନାଁ, ତା ତଳେ ଆପଣ ନିଜର ପ୍ରେମିକ ପ୍ରେମିକାର ନାଁ ଲେଖିବେ। ତା ସହିତ ମନ୍ତ୍ରଟି ମୁଁ ଆପଣମାନଙ୍କୁ ଯାହା କହିଲି, ସେଇ ମନ୍ତ୍ରଟି ଲେଖିବେ। ତାହାପରେ ଆପଣ ଗୋଟିଏ ଗଛର ମୂଳ ପାଖକୁ ଚାଲିଯିବେ। ସେଇ ଗଛର ନାଁ ହେଉଛି ଶ୍ୱେତ କନ୍ୟେର ବା ଧଳା କନ୍ୟେର ଗଛ। ଏହି ଗଛ ପାଖକୁ ଚାଲିଯିବେ ଏବଂ ମନ୍ତ୍ରଟି ଉଚ୍ଚାରଣ କରିବେ ତିନିଥର ଏବଂ ସେଇ ଗଛର ତିନିଟି କାଠି ଆପଣ ଭାଙ୍ଗି ପକାଇବେ। ଶୁଖା, ଯେଉଁଟା ଶୁଖି ଯାଇଥିବ, ଶୁଖା କାଠି ଆପଣ ଭାଙ୍ଗି ପକାଇବେ ଏବଂ ସେଇ କାଠିଟିକୁ ହାତରେ ଧରିବେ ଏବଂ କ'ଣ କରିବେ? ମନ୍ତ୍ରଟିକୁ 108 ବାର ଜପ କରିବେ। ତାହାପରେ ସେଇ କାଠିଟିକୁ ଯେତେବେଳେ ମନ୍ତ୍ରଟି ଜପ କରିସାରିବେ 108 ବାର, ଶେଷରେ ଯେତେବେଳେ ଶେଷ ହୋଇଯିବ, ଲାଷ୍ଟରେ ଝିଅର ନାଁ ଆପଣ ସାତ ଥର କହିବେ ବା ଯେଉଁ ପୁଅଟିକୁ ଭଲ ପାଉଛନ୍ତି, ପୁଅର ନାଁ କହିବେ ସାତ ଥର। ତାହାପରେ ସେଇ କାଠିଟିକୁ ଆପଣ କ'ଣ କରିବେ? ଘରକୁ ଆଣିବେ, ନିଆଁରେ ନିଜରେ ଜଳେଇ ଦେବେ। ଯଦି ଆପଣଙ୍କର ଗ୍ୟାସ୍ ଅଛି, ଗ୍ୟାସ୍ରେ ଜଳେଇବେ ନାହିଁ, ବାହାରେ ଆପଣ ନିଆଁ ଲଗେଇକି ଜାଳିଦେବେ। ତାହାପରେ ସେଇ ପାଉଁଶଟିକୁ, ଯେଉଁଟାକୁ ଆପଣ ଜାଳିଦେଲେ ସେଇ କାଠଟିକୁ, ସେଇ କାଠିଟିକୁ ଜାଳିଦେଲା ପରେ ପାଉଁଶ ହେବ। ସେଇ ପାଉଁଶଟି ନେଇ ଆପଣ କ'ଣ କରିବେ? ଯେଉଁ ଝିଅଟିକୁ ଝିଅର ନାଁରେ କରିଛନ୍ତି ବା ଯେଉଁ ପୁଅର ନାଁରେ କରିଛନ୍ତି, ତାହାରି ଘର ଉପରେ ସେଇ ପାଉଁଶଟି ପକାଇ ଦିଅନ୍ତୁ। ଯଦି ପାରିବେ, ସେଇ ପାଉଁଶଟି ନିଜ ପ୍ରେମିକ ପ୍ରେମିକା ଯାହା ନାଁରେ ତିଆରି କରିଛନ୍ତି, ତାହାର ଦେହରେ ଲଗାଇ ଦେବେ। ଏହାଦ୍ୱାରା ଦେଖିବେ, ଆପଣଙ୍କର ପ୍ରେମିକ ପ୍ରେମିକା ଆପଣଙ୍କୁ ଛାଡ଼ିକି କେବେ ହେଲେ ଯିବ ନାହିଁ। ଯଦି ଆପଣମାନେ ଏହି ପ୍ରୟୋଗ କରିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ ଶନିବାର ଦିନ। ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ। 15ଟି କାମ କ'ଣ କ'ଣ କରିବ, ତାହା ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ସେଇ ତାବିଜର କ'ଣ ସବୁ କାମ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 4, ସ୍ୱାମୀ ବଶୀକରଣ। ନମ୍ବର 5, ସ୍ତ୍ରୀ ବଶୀକରଣ। ନମ୍ବର 6, ବେପାର ବୃଦ୍ଧି। ନମ୍ବର 7, ଶତ୍ରୁ ବଶୀକରଣ। ନମ୍ବର 8, ପ୍ରେମ ସମସ୍ୟା। ନମ୍ବର 9, କୋର୍ଟ କଚେରୀରେ ବିଜୟ। ନମ୍ବର 10, ଉଚ୍ଚାଟନ ପାଙ୍ଗଣ ନାଶନ ପାଇଁ ଏହି ତାବିଜଟି କାମ କରିବ। ନମ୍ବର 11, ଭୂତ ପ୍ରେତ ଠାରୁ ରକ୍ଷା। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ନବଗ୍ରହ। ନମ୍ବର 14, ଧନ ବୃଦ୍ଧି। ନମ୍ବର 15, ଚାକିରି ସମସ୍ୟା ପାଇଁ ଏହି ତାବିଜଟି ବା ସମସ୍ତ କ୍ଷେତ୍ରରେ 15ଟି କାମରେ ଏହି ତାବିଜଟି ଆସିବ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଦେବୁ। ଯେଉଁ ଚେରିମୂଳି ଆପଣମାନେ ଦେଖିପାରୁଛନ୍ତି, ଏହି ସବୁ ଚେରିମୂଳିକି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ ପିନ୍ଧିଲେ 15ଟି କାମରେ ଆସିବ। ଏହି ତାବିଜଟି ଆପଣମାନଙ୍କୁ ପଡ଼ିଯିବ 3500 ଟଙ୍କା, ଯେଉଁଟାକି ତମ୍ବାର। ଆଉ ଯଦି ଆପଣମାନେ ରୂପାରେ ତିଆରି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣଙ୍କୁ ତାବିଜ, ଏହି ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ ପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେମିତିକି ବାଇ ପୋଷ୍ଟ, ଯେଉଁଟାକି ଡାକଘରରେ ପଠାଇଦେବୁ, 5-7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ଭିତରେ ପହଞ୍ଚିଗଲା ପରେ ସେଇ ତାବିଜକୁ ଆପଣ କେମିତି ବ୍ୟବହାର କରିବେ, ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ବ୍ୟବହାର କରିଲେ ଆପଣଙ୍କ 15ଟି କାମ 7 ଦିନ, 11 ଦିନ, 21 ଦିନ ଭିତରେ କାମଟି ଜଣାପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ।